ନମସ୍କାର ବନ୍ଧୁଗଣ, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି ସରକାରୀ ବ୍ୟାଙ୍କକୁ ନେଇକି, ଯାହାକି ବଦଳି ଯିବ ସରକାରୀ ବ୍ୟାଙ୍କ ଖୋଲିବାର ସମୟ। ଏହି ସମୟରେ ବ୍ୟାଙ୍କ ଖୋଲିବ ଆଉ ଏହି ସମୟରେ ବ୍ୟାଙ୍କ ବନ୍ଦ ହେବ। ତ ବର୍ତ୍ତମାନ କ'ଣ ହେଉଛି ନା, ସକାଳ 10ଟାରେ ବ୍ୟାଙ୍କ ଖୋଲା ହେଇକି ସନ୍ଧ୍ୟା 5ଟାରେ ବନ୍ଦ ହେଇଯାଉଛି, କିନ୍ତୁ ଏହି ସମୟ ଚେଞ୍ଜ ହେବ। ସେପ୍ଟେମ୍ବର ମାସଠାରୁ ନୂଆ ସମୟ ଲାଗୁ ହେବ, ଯାହାକି ସମସ୍ତେ ଜାଣିବା ନିହାତି ଦରକାର, ନହେଲେ ଆପଣମାନେ ବହୁତ ଅସୁବିଧାରେ ପଡ଼ିବେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯେଉଁ ସାଙ୍ଗସାଥି ଭାଇ ଭଉଣୀମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଥିଲା ବେଳେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଗ୍ରାହକଙ୍କ ସୁବିଧା ପାଇଁ ବଦଳିବ ବ୍ୟାଙ୍କ ଖୋଲିବାର ସମୟ, ଏଣିକି ସମସ୍ତ ସରକାରୀ ବ୍ୟାଙ୍କ ଓ ଗ୍ରାମୀଣ ବ୍ୟାଙ୍କ ସକାଳ 10ଟା ପରିବର୍ତ୍ତେ ସକାଳ 9ଟାରେ ଖୋଲିବ। ବର୍ତ୍ତମାନ ବ୍ୟାଙ୍କ ଗୁଡ଼ିକ ସକାଳ 10ଟାରୁ ଖୋଲା ହୋଇ ଅପରାହ୍ନ 5ଟାରେ ବନ୍ଦ ହେଉଛି, କିନ୍ତୁ ଆସନ୍ତା ମାସରୁ ବ୍ୟାଙ୍କ ଗୁଡ଼ିକ ସକାଳ 9ଟାରୁ ଖୋଲିବ ଏବଂ ଅପରାହ୍ନ 3ଟାରେ ବନ୍ଦ ହେବ ବୋଲି ଜଣାପଡ଼ିଛି। ସମସ୍ତ ସରକାରୀ ଏବଂ ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କ ସେପ୍ଟେମ୍ବର ମାସଠାରୁ ସକାଳ 9ଟାରେ ଖୋଲିବ ବୋଲି ଅର୍ଥ ମନ୍ତ୍ରାଳୟର ବ୍ୟାଙ୍କିଂ ଡିଭିଜନ୍ ନିଷ୍ପତ୍ତି ନେଇଛି। ବ୍ୟାଙ୍କିଂ ଡିଭିଜନ୍ ଭିଡ଼ିଓ କନଫରେନ୍ସ ଜରିଆରେ ନିକଟରେ ଏକ ବୈଠକ କରିଥିଲା, ଯେଉଁଥିରେ ବ୍ୟାଙ୍କ ଶାଖାଗୁଡ଼ିକର କାର୍ଯ୍ୟ ସମୟ ବାବଦରେ ନିଷ୍ପତ୍ତି ନିଆଯାଇଥିଲା, ଯାହାକି ଏଇଟା ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ସେପ୍ଟେମ୍ବର ମାସଠାରୁ ବ୍ୟାଙ୍କ ଖୋଲିବାର ସମୟ ଚେଞ୍ଜ ହେଉଛି, ଯାହାକି ସକାଳ 9ଟାରେ ଖୋଲିକି ଅପରାହ୍ନ 3ଟାରେ ବନ୍ଦ ହେବ। ସମସ୍ତ ଲୋକ ଏହି ସମୟ ଜାଣିବା ନିହାତି ଦରକାର, ସେହି ଅନୁସାରେ ଆପଣମାନେ ବ୍ୟାଙ୍କକୁ ଯିବେ, କାରଣ ପ୍ରତିଦିନ ବହୁତ ସାରା ଲୋକଙ୍କର ବ୍ୟାଙ୍କରେ କାମ ରହୁଛି। ତ ଏହି ସମୟ ଆପଣମାନେ ଜାଣି ନିଅନ୍ତୁ, ସେପ୍ଟେମ୍ବର ମାସଠାରୁ ଲାଗୁ ହେବ। ତ ନିହାତି ଭାବେ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, କାରଣ ସେମାନେ ମଧ୍ୟ ଇନଫର୍ମେସନ୍ ପାଇପାରିବେ। ଜୟ ଜଗନ୍ନାଥ, ଧନ୍ୟବାଦ।